ଏ ଗାଁରେ ତମକେ କେତେ ବର୍ଷ ହେଲାନ? ଗାଁର 60 ବର୍ଷ। ତମକୁ 60 ବର୍ଷ? ଭତ୍ତା ପାଇଛ? ହଁ ଭତ୍ତା ପାଉଛ। ହଏ ଅଟସି କି ନାଇଁ? ଯେ ଏତକି ବର୍ଷ ଇଏ 4 ମାସ ହେଇଗଲ ନା ମତେ ଭତ୍ତା ନାଇଁ ମିଲବାର। ଆଚ୍ଛା କେନ୍ତା ବନ୍ଦ କରିଦେଇଛନ୍? ଆଚ୍ଛା 4 ମାସର ନାଇଁ ଦେବାର ପଇସା କାଇଁ ଗଲା? କାଁ ବ୍ୟାଙ୍କରେ ପଚାରାଲ ନ? ହଁ ବ୍ୟାଙ୍କ ଯାଇକରି ପଚାରିଲୁ। ନାଇଁ ସେ ଆପଣ ଯହ ବୋଲି କରି କହିଲେ, ସେ ଜାଗାରେ ଯହ ସେନୁ ପଇସା ଯିଏ ଯିବା ବୋଲି କରି କହିଲେ। ଆଚ୍ଛା ସେ ଜାଗାରେ ଯାଇକରି ସେ କହି ଦେଖିଲୁ ନ ମିଳିଲା, ପଇସା ନାଇଁ ମିଳିଲା। ନାଇଁ ଆ ଘର ପାଇଛ? ପକ୍କା ଘର? ନାଇଁ ନାଇଁ। ଆଉ ଗାଁର ବୋବା ରାସ୍ତାଘାଟ କେ କାଣ ଅସୁବିଧା ଅଛି? ମୋର ମାଠି ଘର ଅଛି, ପକ୍କା ଘର ନାଇଁ ପାବାର। ଯେ ଗାଁର ରାସ୍ତା ବାଟ କହିବୁ ବୋଲେ ଟିକେ କୋଚା ରାସ୍ତା କରୁଛନ୍, ଟିକେ ପିଛୁ କରି ଦିଅନ୍ତୁ। ଆରେ ପଡ଼ା ପଡ଼ା କେ ଟିକେ ରାସ୍ତା କୁଡ଼େ ଟିକେ କରି ବାବା। ଗାଁରେ କାଣା କାଣା ଅସୁବିଧା ଅଛି? ଗାଁରେ ଗାଁରେ ସବୁ ଅସୁବିଧା ମା ଦେଖ, ଏବେ ଏକରେ ହେଲା ରାସ୍ତା, ରାସ୍ତା ହବାର ଅଛି ଯେ ପୁଲିଆ ମାନେ ହେଲେ ଆମେ ଯାଇପାରମୁ ଆସିପାରମୁ। ହଁ ଦୁଇ ତିନିଟା ପୁଲିଆ ପଡ଼ୁଛି। ହଏ ପୁଲିଆ ଆର ପେନ୍ ନେକା ଆର ଯେନ୍ ଆଗେ ଲାଇନ୍ ଦେଇଥିଲା ଲାଇନ୍ ଆଗେ ଆମର ଗାଁ ନାଇଁ ପୁଷେ। ଆମକେ ଯାହା ବି ପ୍ଲେଟ୍ ଆମକେ ଦରକାର, ପ୍ଲେଟ୍ ଦରକାର। ଆର ଆଗେ ଯେନ୍ ଚଉଲ କାର୍ଡ଼ ମିଳୁଥିଲା 6 ଟଙ୍କା ଚଲୁଥିଲୁ, ଏବେ ଯାହା କହ ଅନ୍ୟ ଲୋକ ଚଉଲ ପୋଉଛନ୍, ଅନ୍ୟ ଲୋକ ନାଇଁ ନା ହଏ ଚଉଲ କାର୍ଡ଼। ହଁ ଅଧା ଲୋକ ପୋଉଛ ନଥିଲା ନାଇଁ କେନ୍ତା କେନ୍ତା ବୋଲେ ଯେନ୍ ଏଇଟା ଆଧାର କାର୍ଡ଼ ନାଇଁ ନା, ଆଧାର କାର୍ଡ଼ ଲିଙ୍କ୍ ନାଇଁ ହେବାର, ନାଇଁ ହେବାର ସବୁଲେ ପକାଇଲେ ସବୁଲେ ବୋଲୁଛେ ନାଇଁ ବାବୁ ଆର କେତେ ଦିନ ଅର୍ଡ଼ର ହଉଥିବ ଭୁବନେଶ୍ୱର ଆସିଲେ ତମକେ ଦିଆଯିବ ବାକି ଲୋକକେ। ହଁ ବାକି ଲୋକ ଦିଆଯିବା ଆର ବାକି ଲୋକ ଦେଖୁଥିବେ ଆର ବାକି ଲୋକ ହଉଥିବେ। ଗାଁ ଲୋକ ଆଜ୍ଞା ଖାଲି ମଣ୍ଡିଆ ଦାନ ବିରି କସଲା କରସୁ ଆର କୁଲି ବୁତେ କରସୁ ଆର ମାଟି ବି ବୋଇମୁ। ମାଟି ବୋଇଲେ ମାଟି ବୋଇଲେ ଅଧା ପାସ ବୋ ବୋଲେ ଲକ୍ ହେଇଯାଇଛେ ଆର ଅଧା ପାସ ବୋ ଚାଲୁଛେ ବୋଲେ ଅଧା ଲୋକଟା ଜାମ ହେଇଯାଇଛେ। ଯେମିତି ପିଓକେ ପଚାରିଲେ ନାଇଁ ବାବୁ ଲକ୍ ହେଇଯାଇଛେ, କିଏ ପିଲ କରିଛେ ଆଜ୍ଞା? ନାଇଁ ଯାଇକି ବିଡ଼ିଓ ବିଡ଼ିଓ ପାଇଁ ଗଲେ ଆଜ୍ଞା ଏଇଟା ପାସ ବୋ ଲକ୍ ହେଇଯାଇଛେ ଆର କେନ୍ତା କରି ଲୋକ ଆମେ କାମ କରି ଖାଇମୁ? ଆମେ ଗରିବ ଦୁଃଖୀ ଲୋକ, ଆମେ କାହା କାହା ବାହାର ଦେଶ ଯିମୁ? ଏନର୍ଜି କାମ ତ ମିଳୁଛେ। ହଁ ବାବୁ ହେବା ଚାଲୁ କରମୁ, କାର୍ଟା ପଡୁଛି ପାସବୁକ୍ ନେ କାର୍ଟା ନେଇ ପଡ଼ବାର ଭାଇ। ଗାଁରେ ଗାଁରେ କାମ ମିଳୁଛି? ଗାଁରେ କାମ କରୁଛ କି ତମେ ବାହାରକେ ଯାଉଛ? ସାର୍ ବାହାରେ ବି ଯାଇଛୁ। ବାହାରକେ କେ କେନ୍ କେ ଯାଇଛ? ଚେନ୍ନାଇ ନେ ଗୁଟ ତର ଯାଇଛୁ ଆର ଗୁଜରାଟ ନେ। ଆଚ୍ଛା ଚେନ୍ନାଇ ଆଉ ଗୁଜରାଟ ତମେ ବି ବାହାରକେ ଯାଇଛ କାମ କରି? ତମେ କେନ୍ କେ ଯାଇଛ? ଆନ୍ଧ୍ରା। କାଣା କାମ କରୁଛ ସେନ? ବୋରିଂ ଗାଡି କାମ। ସେନ ବେଶୀ ପଇସା କି ନ ବେଶୀ ପଇସା? ମାସକେ 9000 ଟଙ୍କା। କାମ କଲେ ଆଜ୍ଞା ପିଲାଟା ବି ଜ୍ୱର ହବା, ମା ବି ଜ୍ୱର ହବା, ମା କେ ଦେଖି ପାରମୁ, ପିଲାକେ ଦେଖି ପାରମୁ, ଆମର ସୁଲେ ସୁଲ ବି ତିରିଶ କରି ଖାଇ ପାରମୁ, ବିଦେଶ ଯିମୁ ମରି ଯିମୁ ବୋଲେ କିଏ ଦାୟିତ୍ୱ? ସରକାର ଦାୟିତ୍ୱ ହେବା କା? ଆଜ୍ଞା ଯିଏ ମା ମରୁଥିବା କି ପିଲା ମରୁଥିବା ବୋଲେ ଆମେ ତ ନାଇଁ ଦେଖି ପାରୁ। ବିଦେଶରେ ଯାଇଥିମୁ ବୋଲେ ଯିଏ ପିଲା ମଲେ ବି ମା ମଲେ ବି କାଣ୍ଡା ହେଇ ହଜିଗଲେ ବି ଆମେ ତ ନାଇଁ ଦେଖା ପାଉ। ବୋବା ଯେନ୍ତା କହିଲେ କି ଗାଁରେ ବାହାରକେ କାମ କରି ଯାଇଥିବ କିଏ ମରିଗଲେ ବି ଜଣା ନି ମିଳେ, ଗାଁରେ ଏନର୍ଜି ସେ କାମ ନି ମିଳବାର ମିଳୁଛେ ଆଜ୍ଞା ମିଳୁଛେ। ଗାଁରେ ଯଦି କାମ ମିଳୁଛେ କାଁ ନେଇ ବାହାରକେ କାଁ ଯାଉଛ? ଆଗେ ଆଜ୍ଞା ନାଇଁ ମିଳୁଥିଲା, ଏବେ ଗଲା ବର୍ଷ କାମ ଚାଲିଛେ ଗାଁର, ଆଗ ତ କିଛି କାମ ନାଇଁ ଗାଁରେ। ଆର ବୁତି ଗଲେ ଆଜ୍ଞା ଏବେ ସିନା 150 କି 200 କି 500 ହେଉଛେ। ଆଗେ ଆଜ୍ଞା 100 ଟଙ୍କା 150 ଟଙ୍କା ଥିଲା, କୁନ୍ତି 12 ଟଙ୍କା ଥିଲା। କୁନ୍ତି ଆମେ ମାଟି ବୋଇଛୁ, ଆମେ ସବୁବେଳେ ମାଟି ବୋଇକରି ଖାଇବା ନା, ଆର ଡେଲି ପାଟି ବୋଇ ନେଇଛୁ ବୋଇନି ପଟନା। ଶୁଣୁଥିଲେ ମୋ ସାଙ୍ଗ କଥା, ଭାଇ ବି କହୁଥିଲେ କି ଗାଁରେ ପ୍ରମୁଖ ସମସ୍ୟା ଯାହା ଯାହା ବି ରହିଛି ରାସ୍ତାଠୁ ଆରମ୍ଭ କରିକି ସବୁ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯେହେତୁ କି ଏମାନେ ପାହାଡ଼ ଭିତରେ ରହୁଛନ୍ତି, ଏ ଗାଁରେ ପାଖାପାଖି 35 ପରିବାର ପାହାଡ଼ ଘେର ଭିତରେ ଅଛନ୍ତି ଏ ମାଣ୍ଡିଆ ବିରି ଗାଁର ଲୋକେ, ଏମାନଙ୍କର ଗୋଟିଏ ଦାବି ରାସ୍ତା ହଉ
आउ टिके सोलार लाइट रो व्यवस्था करा जाउ आ सोलार लाइट पई से माने ऑफिस ऑफिस 20 रु 25 थरा दौड़ी लेनी किंतु आज पर्यंत सेही समस्या रो समाधान हे पारु।